ବାହାଘର ସିଜିନ୍ ଚାଲିଛି, ତାରି ଉପରେ ଗୋଟେ ବଡ଼ ନ୍ୟୁଜ୍ ରହିଛି। ରାସ୍ତାରୁ ମାନେ ବାହାଘର ସାରି ଫେରୁଥିଲା ବେଳେ କାର୍ ଭିତରୁ କନ୍ୟା ଫେରାର ହୋଇଯାଇଛନ୍ତି। ଏମିତି ଏକ ଘଟଣା ଘଟିଛି ବରଗଡ଼ ସମ୍ବଲପୁର ଯେଉଁ ମେନ୍ ରୋଡ଼ ରହିଛି, ତ ଜାତୀୟ ରାଜପଥ ରହିଛି, ତ ସେଇଟାରେ ରହିଛି ରେଙ୍ଗାଲି ଘାଟ ବୋଲି ଗୋଟେ ମାର୍କେଟ ରହିଛି। ତ ଯେତେବେଳେ ସେମାନେ, ଏଇଟା ବୁଧବାର ଦିନ ରାତିରେ ବାହାଘର ଥିଲା, କାରଣ ଗୁରୁବାର ସୁଦଶା ବ୍ରତ ଥିଲା, ତେଣୁ ବାହାଘର ବହୁତ ଜଲ୍ଦି ଭୋର ଭୋର ସରିଯାଇଥିଲା। ତ ସରିଗଲା ପରେ ସେମାନେ ଫେରିଥିଲେ। ରେଙ୍ଗାଲି ଘାଟ ଗୋଟେ ମାର୍କେଟ ଥାଏ ସେ ବରଗଡ଼ ସମ୍ବଲପୁର ଭିତରେ, ତ ସେଇଟା ବହୁତ ଜନଗହଳି ଥାଏ କାରଣ ପରିବା ମାର୍କେଟଟା। ତ ତାପରେ କ'ଣ ହେଇଛି ନା, ରାସ୍ତାରେ ସେମାନେ ଗାଡ଼ି ରଖିକି ଚାହା ପିଇବାକୁ ଯାଇଥିଲେ, ଡ୍ରାଇଭର ବି ଯାଇଥିଲା, ବର ଯିଏ ଥିଲା ସିଏ ବି ଚାହା ପିଇବା ପାଇଁ ଯାଇଥିଲା। ତ ଯେତେବେଳେ ପୁଣି ଚାହା ପିଇକି ସେମାନେ ଫେରିଥିଲେ, ଚାହା ନେଇକି ଆସିଥିଲେ କନ୍ୟା ପାଇଁ, ତ କନ୍ୟା କହିଥିଲା ନାହିଁ ଚାହା ଥଣ୍ଡା ହୋଇଯାଇଛି, ମୋ ପାଇଁ ଆଉ ଗୋଟେ ଗରମ ଚା ନେଇକି ଆସ। ତ ପୁଣି ସେମାନେ ରିଟର୍ନ କରିଥିଲେ, ଚାହା ଆଣିବାକୁ ଯାଇଥିଲେ। ତ ଆସିଲା ବେଳକୁ କନ୍ୟା ଆଉ ନଥିଲା, କନ୍ୟା ଗାଡ଼ିରୁ ଫେରାର ହୋଇଯାଇଥିଲା। ଏମିତି ଏକ ନିରାଶ, ରାଗ, କ୍ରୋଧ ସବୁକିଛି ସହିବାକୁ ପଡ଼ିଛି ଯେ ବର ଆଉ ତାରି ନିରାଶ ଭିତରେ ଫେରିବାକୁ ପଡ଼ିଛି। ବହୁତ ଖୋଜାଖୋଜି ସତ୍ତ୍ୱେ ବି ମିଳିନାହିଁ କନ୍ୟା, ସେ ଆଉ କାହା ସହିତ ଫେରାର ହୋଇଯାଇଛନ୍ତି ବୋଲି ଆଶା କରୁଛି, କି ତାଙ୍କର ଆଗରୁ ଲଭ୍ ଏଫେୟାର ରହିଥାଇପାରେ ବୋଲି ଡାଉଟ୍ କରାଯାଉଛି, ନହେଲେ ଏମିତି କାମ କାହିଁକି ସେ କରିବେ। ବଟ୍ ଏପର୍ଯ୍ୟନ୍ତ କୌଣସି କିଛି କନଫର୍ମେସନ୍ ଆସିନି, କିନ୍ତୁ ବରକୁ ଏମିତି ଏକା ଫେରିବାର ତାକୁ ଭଲ ଲାଗିନି, ସେ ବହୁତ ଜୋରେ ରାଗ ଆଉ ମାନେ ବହୁତ ଜୋରେ କ୍ରୋଧରେ ମଧ୍ୟ ରହିଛି। ଆପଣମାନଙ୍କୁ ଏଇଠି ଗୋଟେ ରିକ୍ୱେଷ୍ଟ, ଯେତେବେଳେ ଆପଣମାନେ ମାନେ ବାହାଘର କରୁଛନ୍ତି ଆପଣଙ୍କ ମାନେ ପୁଅ ଝିଅଙ୍କର ବା ଯାହାଙ୍କର ବି କରନ୍ତୁ, ସବୁକିଛି ଡିଟେଲ୍ସ ଜାଣନ୍ତୁ, ସବୁକିଛି ପୂର୍ବରୁ ହିଁ ଜାଣନ୍ତୁ, କାରଣ ଏମିତି ଲୋକ ହସା ହେବାକୁ ନ ପଡ଼ୁ। କାରଣ ବାହାଘର ପରେ ଗୋଟେ ପୁଅ ଯେତେବେଳେ ତା ସ୍ତ୍ରୀକୁ ସେ ଧରିକି ନେଇକି ଆସିଥାଏ, ତ ଅଧା ବାଟରୁ ପଳେଇଯିବା କେତେ ଲଜ୍ଜାଜନକ କଥା, ମାନେ କହିବି ହେବନି, ତାକୁ ବହୁତ ଖରାପ ଲାଗିଥିବ ନିଶ୍ଚିତ ଭାବରେ। ବଟ୍ ତାର କିଛି ଭୁଲ ନାହିଁ, ତେଣୁ ସେମାନେ ତ ବୋଧେ ଆଗରୁ କିଛି ତାର ଯାଞ୍ଚ କରିନାହାନ୍ତି ବାହାଘର ପୂର୍ବରୁ, କାରଣ ବର୍ତ୍ତମାନ ଯୁଗରେ ଏଇ କଥା ବହୁତ ମାନେ ପ୍ରତ୍ୟେକ ମିନିଟ୍ରେ ଦେଖିବାକୁ ମିଳୁଛି, ତେଣୁ ଆମକୁ ସତର୍କ ହେବାକୁ ରହିବାକୁ ପଡ଼ିବ। ତ ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।